ପ୍ରେମ ଗୋଟେ ମଧୁର ସମ୍ପର୍କ, ଯାହାକୁ ଆପଣେଇ ପାରୁଥିବା ଲୋକଟିଏ ଦରକାର। ପ୍ରେମ ଏକ ଖୁସି, ଯାହାକୁ ବାଣ୍ଟୁଥିବା ମଣିଷଟିଏ ଦରକାର। ପ୍ରେମ ଗୋଟିଏ ଏମିତି ଅନୁଭୂତି, ଯାହାକୁ ଅନୁଭବ କରିବା ପାଇଁ ସାଥୀଟିଏ ଦରକାର। ପ୍ରେମ ଏକ ଅକୁହା କଥା, ଯାହାକୁ କହିପାରୁଥିବା ଲୋକଟିଏ ଦରକାର। ପ୍ରେମ ଏକ ଏମିତି ଦୁଃଖ ବି, ଯେଉଁଠି ଲୁହ ପୋଛିଲା ବାଲା ଦରକାର। ପ୍ରେମ ଗୋଟେ ସାଥୀ, ଯାହା ସହ ଜୀବନ ସାରା ରହୁଥିବା ଲୋକଟିଏ ଦରକାର। ପ୍ରେମ ଏକ ହୀରା, ଯାହାକୁ ଖୋଜିଲା ବାଲା ଦରକାର। ପ୍ରେମ ଏକ ନିବିଡ଼ ବନ୍ଧୁତ୍ୱ, କାରଣ ବନ୍ଧୁତ୍ୱ ବିନା ପ୍ରେମ ଅସମ୍ଭବ।